ନମସ୍କାର, ପ୍ରକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। କରୋନାରେ ଅନାଥ ହୋଇଥିବା ପିଲାଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଅନାଥ ପିଲାଙ୍କ ପାଇଁ କରିବେ 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ 18 ବର୍ଷ ମଧ୍ୟରେ ଥିବା ଅନାଥ ଶିଶୁଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହା ବୀମା ଅନାଥ ଶିଶୁଙ୍କ ସ୍ୱାସ୍ଥ୍ୟ ବୀମାରେ ଲାଗୁ ହେବ। ଏହା PM care ଫଣ୍ଡସରୁ ଅର୍ଥ ଯୋଗାଇ ଦିଆଯିବ। ବିଶିଷ୍ଟ କଥାକାର ପାରମିତା ଶତପଥୀଙ୍କୁ ମିଳିବ ସାରଳା ପୁରସ୍କାର। ଉପନ୍ୟାସ ଅଭିବ୍ରତ କାଳ ପାଇଁ ସେ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ପୁରସ୍କାର ସ୍ୱରୂପ କଥାକାର ପାରମିତା ଶତପଥୀଙ୍କୁ 5 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। କୋଭିଡ କଟକଣା ଦୃଷ୍ଟିରେ ରଖି ଚଳିତ ବର୍ଷ କୌଣସି ସମାରୋହ ଆୟୋଜନ ନ କରାଯାଇ ବ୍ୟକ୍ତି ଭାବେ ପୁରସ୍କାର ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଅକ୍ଟୋବର 2 ସୁଦ୍ଧା ବଣ୍ଟା ହେବ ସ୍ମାର୍ଟ ହେଲ୍ଥ କାର୍ଡ଼। ପ୍ରତି ଘରକୁ 2ଟି କାର୍ଡ଼ ଦିଆଯିବ ବୋଲି ଜଣାପଡ଼ିଛି। ତେଣୁ ରାଜ୍ୟରେ 92,50,000 ଘର ପାଇଁ ପ୍ରସ୍ତୁତ ହେବ 1,85,00,000 କାର୍ଡ଼। କାର୍ଡ଼ରେ ବ୍ୟକ୍ତିର ନାଁ ଓ 12 ଡିଜିଟ୍ ୟୁନିକ୍ ରେଜିଷ୍ଟ୍ରେସନ ନମ୍ବର ରହିବ। ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ବେଳେ ଦିଆଯିବାକୁ ଥିବା କିଟ୍ରେ ହସ୍ପିଟାଲର ତାଲିକା ବି ରହିଛି। ସିଲେକ୍ଟ ଭେଣ୍ଡର ଜରିଆରେ ଅକ୍ଟୋବର 2 ତାରିଖର ଭିତରେ ପଞ୍ଚାୟତରେ ଅଫିସରେ କାର୍ଡ଼ ଡେଲିଭରି କରାଯିବ। ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ହାସଲ କରିଛି। ଏଥିପାଇଁ ସାରା ଭାରତରେ ଉତ୍ସବର ମାହୋଲ। ଭାରତୀୟ ପୁରୁଷ ହକି ଟିମ୍ର ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଟିମ୍ ଇତିହାସ ରଚିଥିବାରୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ଟିମ୍ ଇଣ୍ଡିଆକୁ ଏହି ବିଜୟକୁ ଐତିହାସିକ ବୋଲି କହିଛନ୍ତି। ଭାରତର ସବୁଠାରୁ ଧନୀ ଗାଁ ମଧାପୁର। 7600 ଘର ଏବଂ 17 ବ୍ୟାଙ୍କ ସେଠାରେ ଅଛି। ଭାରତରେ ଏପରି ଏକ ଗାଁ ଅଛି ଯେଉଁଠି ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଗାଁରେ 2ଟି 4ଟି ନୁହେଁ, ଏଠାରେ 17ଟି ବ୍ୟାଙ୍କ ଅଛି। ଏହା ସବୁଠାରୁ ଧନୀ ଗାଁ ଅଟେ।